ଠିକ୍ ସମୟରେ ଜମିର ଖରାଟିଆ ଚାଷ ଫସଲ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ହୋଇଯାଇଥିଲେ ଜମିର ଅବସ୍ଥା ଦେଖି ଖରାଦିନିଆ ହଳ କରିଦିଅନ୍ତୁ। ଟ୍ରାକ୍ଟର କିମ୍ବା ପାୱାର ଟିଲରରେ ଚାଷ କଲେ ଗହୀର ଚାଷ ହେବା ସଙ୍ଗେ ସଙ୍ଗେ ମାଟି ଭଲ ଭାବରେ ତଳ ଉପର ହୋଇଥାଏ। ହଳ କରିବା ଦ୍ୱାରା ଜମିରୁ ବିଭିନ୍ନ ଘାସ, ମାଟି ଭିତରେ ଥିବା ପୋକର ଅଣ୍ଡା ଓ ଶୁକ ନଷ୍ଟ ହୋଇଯାଆନ୍ତି। ମୁଖ୍ୟ ଫସଲରେ ରୋଗ ଓ ପୋକର ମାତ୍ରା କମିଯାଏ। ଖରିଫ ଧାନ ବିହନ, ମେ ମାସରେ ଖରିଫ ଧାନ ବୁଣିବା ପାଇଁ ଜମି ପ୍ରସ୍ତୁତ କରନ୍ତୁ ଓ ଆବଶ୍ୟକ ସ୍ଥଳେ ଜମି ସମତଳ କରି ହୁଡ଼ା ମରାମତି କରନ୍ତୁ। ଅନୁମୋଦିତ ବିହନ ବିକ୍ରୟ କେନ୍ଦ୍ରମାନଙ୍କରୁ ଆପଣଙ୍କର ଆବଶ୍ୟକତା ଓ ଜମିର ପ୍ରକାର ଅନୁସାରେ ଉପଯୁକ୍ତ କିସମର ଧାନ ବିହନ ସଂଗ୍ରହ କରନ୍ତୁ। ଅତି ସରଳ କିସମ ଭାବେ କଳିଙ୍ଗ 3, ସହଳ କିସମ ଭାବେ ଖଣ୍ଡଗିରି, ବନ୍ଦନା, ପଥରା, ପାରିଜାତ କିମ୍ବା ଅନ୍ନଦା, ମଧ୍ୟମ କିସମ ଭାବେ MTU 1001, MTU 1010, କୋଣାର୍କ, ଗଜପତି, ସୁରେନ୍ଦ୍ର କିମ୍ବା ଲଲାଟ, ବିଳମ୍ବ କିସମ ଭାବେ CR 1009, CR 1018, ସ୍ୱର୍ଣ୍ଣ MTU 7029, ପ୍ରତୀକ୍ଷା, ଇନ୍ଦ୍ରାବତୀ, ମହାନଦୀ, ପୂଜା, ରାମଚଣ୍ଡୀ, କାଞ୍ଚନ, ସାରଳା, ଦୁର୍ଗା କିମ୍ବା ଲୁଣିଶ୍ରୀ, ଏବଂ ଅତି ସରୁ କିସମ ଭାବେ CR 1014 କିମ୍ବା BPT 5254 ଆଦି ବିହନ ବ୍ୟବହାର କରିପାରିବେ। ତେବେ ଆପଣ ଯଦି ନିଜସ୍ୱ ବିହନ ବ୍ୟବହାର କରୁଥାନ୍ତି ତେବେ ତାହାର ଗଜା ପରୀକ୍ଷା କରାଇ ନିଅନ୍ତୁ। ପ୍ରାମାଣିକ ବିହନକୁ 3 ବର୍ଷ ବ୍ୟବହାର କରିସାରିଥିଲେ ତାକୁ ଏ ବର୍ଷ ନ ଦୋହରାଇ ବିହନ ବଦଳାଇ ନିଅନ୍ତୁ।